हेलो सांगमानी वेलकम टू माय चैनल। तो ଏବେ ନା ମୁଁ ନ୍ୟୁଜ୍ରେ ମାନେ ଆଙ୍କରିଂ କରିସାରିକି ଭଏସ୍ ଓଭର୍ ଦେଇସାରିକି ଆସିଲି। ଏବେ ଟାଇମ୍ ହେଲାଣି ଆସିକି 10ଟା। ମୁଁ ଏତେବେଳେ ଯାଏଁ ବ୍ରେକଫାଷ୍ଟ ବି କରିନାହିଁ। ତ ଆଜି କ'ଣ ଟିକେ ବ୍ରେକଫାଷ୍ଟ କରିଥିବି, କରିସାରିଲା ପରେ ପୁଣି ଲଞ୍ଚ ପ୍ରିପେୟାର କରିବାକୁ ପଡ଼ିବ। ବ୍ରେକଫାଷ୍ଟ ମୋର ସବୁଦିନ ପରି ଆଜି ଥିଲା ଚୁଡ଼ା ଗୁଣ୍ଡ ମାନେ ଛତୁଆ। ଚୁଡ଼ା ଗୁଣ୍ଡ କହିଲେ ମୋତେ ସବୁ କହୁଛନ୍ତି କ'ଣ ଛୋଟ ପିଲା, ସେଥିପାଇଁ ଏଇଟା ଛତୁଆ, ଚୁଡ଼ା ଗୁଣ୍ଡ ନୁହଁ। ସେଟା ଅଲଗା କଥା ଯେ ଚୁଡ଼ାରୁ ଗୁଣ୍ଡ ହେଇକି ହେଉଛି, ତ ଏଇଟା ଛତୁଆ କେମିତି ହେଲା? ଛତୁରୁ କ'ଣ ହେଉଛି? ଛାଡ଼ନ୍ତୁ କାହାକୁ ବୁଝେଇ ପାରିହବନି। ଆସନ୍ତୁ ଆଜି ବନେଇବା କଷିର ଶାଗ ତରକାରୀ। ଦେଖନ୍ତୁ ମୋ ମା ବନେଇଛି, ମୋ ମା ହାତର। ଆସନ୍ତୁ କେମିତି କ'ଣ ବନଉଛି ଦେଖିବା। ତ ଫାଷ୍ଟ ହେଇଥିଲା ମାନେ ପରିବାକୁ ସବୁ ପାଣିରେ ନର୍ମାଲ ପାଣି ଦେଇକିନା ତାକୁ ହଳଦୀ ଲୁଣ ଦେଇକି ତାକୁ ଏଠି ସିଝେଇ ନେଲା, ଭଲସେ ସିଝେଇ ନେଲା ପରେ ନା ଏଇଟାକୁ ବାହାର କରିଦେଲା। ସିଝିଗଲା ପରେ ବାହାର କରିସାରିଲା ପରେ ତାପରେ କ'ଣ କଲା କି ସେଟାରେ ଯେଉଁଟା ଶାଗ ଥିଲା, ଯେଉଁଟାକି ଶାଗଟା କଟା ହେଇକି ଧୁଆ ହେଇକି ଥିଲା, ସେଇଟାକୁ ତା ଦେହରେ ଦେଇଥିଲା। ତ ତା ଦେହରେ ଦେଇକି ତାକୁ ବି ଭଲସେ ଗୋଳେଇ ନେଲା। ଗୋଳେଇ ନେଇ ସାରିଲା ପରେ ଏଠି ତାପରେ ତାକୁ ଟିକେ ଏପଟ ସେପଟ କରିଦେଲା, କ'ଣ ଖୁସୁଣ୍ଡେ କରିସାରିଲା ପରେ ତାପରେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲା, ଯେମିତି ସବୁ ଗୁଡ଼ାକ ଭଲସେ ସିଝିଯିବ। ଭଲସେ ସିଝିଗଲା ପରେ ମାନେ ଯେଉଁଟା ଶାଗ ଆଉ ପରିବା ସବୁ ସିଝିଗଲା ପରେ ତାକୁ ଟିକେ ପାଣି ଦେବାକୁ ପଡ଼ିବ, କାହିଁକିନା ନହେଲେ ତଳେ ଧରି ନେବ, ମାନେ କଡ଼େଇଟା ଧରି ନେବ, ଜଳିଯିବ। ତ ସେଥିଲାଗି ତାକୁ ଟିକେ ପାଣି ଦେଇକି ବସିଥିଲା। ତା ଦେହରେ ସବୁ ମାନେ ଲୁଣ ଯାହା ବି ପକାଇବା କଥା ପକାଇଥିଲା, ଅଳ୍ପ ଜଷ୍ଟ ଟିକେ। ତାପରେ ତାକୁ ବାହାର କରିସାରିଲା ପରେ ମାନେ ସେଗୁଡ଼ାକ ସିଝିଗଲା ପରେ ତାକୁ ବାହାର କରିଦେଲା। ବାହାର କରିସାରିଲା ପରେ ତାକୁ ମାନେ ଟିକେ ଭଲସେ ଏପଟରୁ କାଳେ ଲାଗିଯାଇଥିବ କ'ଣ କରିଥିବ, ସେଥିପାଇଁ ତାକୁ ସବୁ ପଟରୁ ପୋଛି ନେଇକି ତାକୁ ବାହାର କରିଦେଲା। ବାହାର କରିସାରିଲା ପରେ ସେଗୁଡ଼ା ସିଝିଗଲା ପରେ ତାକୁ ବାହାର କରିନେଲା। ବାହାର କରିନେଇକି ସେଇ କଡ଼େଇରେ ତେଲ, ଜିରା, ପଞ୍ଚଫୁଟଣ ଦେଇକି ରସୁଣ ଦେଇ ତାକୁ ନା ଭଲସେ ମାନେ ଟିକେ ହେଇଗଲା ପରେ ତା ଦେହରେ ଏଗୁଡ଼ାକ ଯେଉଁଗୁଡ଼ାକ ସିଝେଇକି ରଖିଥିଲା ତାକୁ ଦେଇଦେଲା। ତାକୁ ଦେଇଦେଲା ପରେ ବାସ୍ କିଛି ସମୟ ତାକୁ ଏପଟ ସେପଟ କରିଦେଲା। ହେଇଗଲା ପରେ ଏଠି ରେଡ଼ି ହେଇଯାଇଥିଲା ଆମର ଶାଗ। ସରି ଫର୍ ସେଇଟା ମୁଁ କ୍ୟାପଚର୍ କରିପାରିଲିନି, ଯେଉଁଟା ସେ ତେଲରେ ଦେଇକି କଲା।